ଏକ ଦିନ ଜଣେ ମହିଳା ଗୌତମ ବୁଦ୍ଧଙ୍କ ନିକଟକୁ ଆସି କହିଲେ, ମୋର ନବଜାତ ଶିଶୁ ମରିଗଲା। ମୁଁ ଏତେ ଦୁଃଖୀ, ମୋତେ ଏହାର ଏକ ଉପାୟ କୁହନ୍ତୁ। ବୁଦ୍ଧ ଅନୁଭବ କଲେ ଯେ ମହିଳା ଏହି ଘଟଣାକୁ ଗ୍ରହଣ କରିପାରୁନାହିଁ। ସେ କହିଲେ, ମୁଁ ତୁମକୁ ଉପାୟ ଦେଇପାରିବି, କିନ୍ତୁ ତୁମେ ଏକ କାମ କର, ଗାଁରେ ଯାଅ ଏବଂ ଏମିତି ଘର ଖୋଜ ଯେଉଁଠି କେବେ କାହାରି ମୃତ୍ୟୁ ହୁଏ ନାହିଁ। ମୁଁ ତାହାଠୁ ଗୋଟିଏ ସୋର୍ସ ଆଣିବାକୁ କହୁଛି। ସେ ମହିଳା ସମସ୍ତ ଘର ଘୂରିଲେ, କିନ୍ତୁ ଏମିତି କୌଣସି ଘର ପାଇଲେ ନାହିଁ ଯେଉଁଠି କାହାରି ମୃତ୍ୟୁ ହୋଇନାହିଁ। ଶେଷରେ ସେ ବୁଦ୍ଧଙ୍କ ନିକଟକୁ ଫେରି ଆସିଲେ ଏବଂ କହିଲେ, ମୁଁ ବୁଝିଗଲି ଯେ ଦୁଃଖ ଏବଂ ମୃତ୍ୟୁ ସମସ୍ତଙ୍କ ପାଇଁ ଅବଶ୍ୟମ୍ବୀ। ବୁଦ୍ଧ କହିଲେ, ହଁ, ମୃତ୍ୟୁ ଏବଂ ଦୁଃଖ ପ୍ରାକୃତିକ। ଜୀବନ ଗତିଶୀଳ ଏବଂ ଏଥିରେ ସୁଖ ଏବଂ ଦୁଃଖ ଦୁହେଁ ଅଛି। ଆମେ ଯଦି ଏହାକୁ ଗ୍ରହଣ କରିପାରିବା ତାହେଲେ ଆମର ଦୁଃଖ କମିଯିବ। ଏହି କାହାଣୀ ଆମକୁ ଶିଖାଏ ଯେ ଜୀବନରେ ସୁଖ ଏବଂ ଦୁଃଖ ହିଁ ଅଂଶ। ଆମେ ଦୁଃଖରେ ବ୍ୟଥିତ ହୋଇ ଜୀବନକୁ ଅବହେଳା କରିବା ଉଚିତ ନୁହେଁ, ବରଂ ଏହାକୁ ଗ୍ରହଣ କରି ନିଜ ମନକୁ ଶାନ୍ତ କରିବା ଉଚିତ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଲା ଗୋଟେ କମେଣ୍ଟ ଦିଅନ୍ତୁ ଏବଂ ଗୋଟେ ଲାଇକ୍ ଦେଇ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ।